ହେଲେ ଏଇଟା ଗୋଟେ ଆମର ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟର ରାଧା ଯେନ୍ତା କି ଆମର ଚୁନି ବଗର୍ତି ସୁଟିଂ ଯାଇଥିଲେ ବୋଲ ତ ବୁକେ ହେଲେ ବୋଲେ ଏଇଟା ଆମେ ଅଧା ଚାଞ୍ଚିଲି ନ ଆର ଅଧା ଚାଞ୍ଚିବି ମାନେ ଧର ଚାଞ୍ଚ ଇଟା ଉଗିଲା ଉଚିଲାଟା କି ଇଟା ଦିଆ ହଉଛେ ମତେ ତ ଏକ୍ଚୁଲି ଭାବୁଥିବେ କି ଏକ୍ଚୁଲି ମୁଇଁ ଖାଇମି କି ନାଇଁ ଫାର୍ଷ୍ଟ ଟାଇମ୍ ମୁଇଁ ଖାଇ ସାରିଛେ ନାଇଁ ଖାନ ବେଳେ ଦିଅ ଖାଇଦେମା ସବୁ ନେ ଇଟା ହଉଛନ୍ ଦୁନିଆ ଭର ରୋଡ଼େ ନାଇଁ ସବୁଟା ଖାଇନେ ସେନ ସେତେ ଉଡ଼ା ବନା ପିଲେ